ଦେଖନ୍ତୁ ଏବେ ଯେଉଁ ସତ ଦୁର୍ଗା ପୂଜା ସମୟରେ ଦୁର୍ଗା ପୂଜା ସମୟରେ ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ସେଠି କିଛି ଯୁବକ ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସେଠି ଅଛି ତାକୁ କିଛି ଚାନ୍ଦା ମାଗିଥିଲେ ଏବଂ ସେମାନେ ସେ ଚାନ୍ଦା ଜୋର ଜବରଦସ୍ତ ମାଗିବା ପାଇଁ ଚେଷ୍ଟା କରୁଥିଲେ ଯେଉଁଟାକି ସେମାନେ ଦୃଢ଼ ଭାବରେ ତାକୁ ମନା କରିଦେଇଥିଲେ ସେଇ ରାଗ ରଖି 2 ତାରିଖ ଦିନ ସେଇ ଅଞ୍ଚଳର କିଛି ଯୁବକ ସଂଘବଦ୍ଧ ଭାବରେ ଯାଇ ଧମକ ଚମକ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ତାଙ୍କର ଗୋଟେ ବାଉଣ୍ଡ୍ରି ୱାଲ୍କୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଡେମୋଲିସ୍ କରିଥିଲେ ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସେଠିକୁ ପହଞ୍ଚି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ଏଇ କେସ୍ରେ ଆମେ ସବୁଦା ଇନଭେଷ୍ଟିଗେସନ୍ କଲାପରେ CCTV ଫୁଟେଜ୍ ଯାଞ୍ଚ କଲାପରେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରେକର୍ଡ଼ କଲାପରେ ଆମେ ଜାଣିବାକୁ ପାଇଲୁ ଯେ 9ରୁ 10 ଜଣ ବ୍ୟକ୍ତି ଯାଇକରି ଏଇ ପ୍ରକାରର ଧମକ ଚମକ ଦେବା ପାଇଁ ସେଠି ଚେଷ୍ଟା କରିଥିଲେ ତାଙ୍କୁ ଏବଂ ଏହି କେସ୍ରେ ସମୁଦାୟ 9 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ JCB ୟୁଜ୍ କରିକରି ସେମାନେ ସେଇ ବାଉଣ୍ଡ୍ରି ୱାଲ୍ଟାକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ତାକୁ ମଧ୍ୟ ଜବତ କରାହୋଇଛି। ଏ ପ୍ରକାରର କୌଣସି ପ୍ରକାରର ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ଯଦି ଆଗାମୀ ଦିନରେ କେହି ବି ଏ ପ୍ରକାରର ବିଶୃଙ୍ଖଳା ଆଚରଣ ପ୍ରଦର୍ଶିତ କରିବ ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ପୂଜାରେ ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଜୋର ଜବରଦସ୍ତି ଚାନ୍ଦା ମାଗିବାଟା ଏକ୍ସଟର୍ସନ୍ ଏବଂ ଆମେ ଗୁଡ଼ାଏ ଲୋକ ଯିଏ ବି ଆମକୁ ସମ୍ପର୍କରେ ଆସୁଥିଲେ ଆମେ ତାଙ୍କୁ ଆଶ୍ୱାସନା ଦେଉଥିଲୁ ଯେ ଯଦି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଅଛି ତାହେଲେ କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କେସ୍ରେ ଆଗରୁ ସେମାନେ ମାଗିଥିଲେ ଚାନ୍ଦା ଏବଂ ଏଇ ଯେଉଁ ଜନକ ବ୍ୟକ୍ତି ସେ ଦେଇନଥିଲେ, ତେଣୁ ଆକ୍ରୋଶ ରୋକରି ଏକ ପ୍ରକାର କାମ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ ଆମେ ମଞ୍ଚେଶ୍ୱର PS କେସ୍ ନମ୍ବର 606 ରେଜିଷ୍ଟର କରିଛୁ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ସେ ଯେକୌଣସି ବ୍ୟକ୍ତି ଥାନ୍ତୁ, ଯଦି କିଏ ପ୍ରକାରର ବିଶୃଙ୍ଖଳିତ ଏବଂ ବେଆଇନ କାମ କରିବ ତା ବିରୁଦ୍ଧରେ FIR ହେବ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।